Hello friends, welcome to my YouTube channel। ଆଜିର ଭିଡ଼ିଓରେ ଆପଣ ଦେଖିବେ, ଆମେ ଘରେ କେମିତି ଟମାଟୋ କେଚପ୍ ତିଆରି କରିପାରିବା। ଟମାଟୋ କେଚପ୍ ତିଆରି କରିବା ପାଇଁ ପ୍ରଥମେ କିଛି ଟମାଟୋ ନେବା ଓ ତାକୁ ଭଲ ଭାବରେ ସିଝାଇ ଦେବା। ସିଝେଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ମନେ ରଖିବେ, ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ପାଣି ଦେବେନି, ନହେଲେ ବହଳା ହେଇଯିବ ଓ ମଞ୍ଜିଟାକୁ କାଢ଼ି ଦେଇଥିବେ ଟମାଟୋର। ତା ଫଳରେ ଆପଣଙ୍କ କେଚପ୍ଟି ଭଲ ଦିଶିବ ଓ ଖାଇବାକୁ ମଧ୍ୟ ସୁଆଦିଆ ରହିବ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଲୋ ଫ୍ଲେମ୍ରେ ତାକୁ ପକାଇବେ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଟମାଟୋର ସ୍ମେଲ୍ଟା ତା ଦେହରୁ ଯାଇନି। ତ ଫ୍ରେଣ୍ଡସ୍, ଫୁଡ଼୍ କଲରିଂ ଟିକେ ପକାଇଦେବା। ତା ଫଳରେ କଲର୍ ଭଲ ଆସିବ ଓ ଦେଖିବାକୁ ମଧ୍ୟ ସୁନ୍ଦର ଦିଶିବ। ତ ସ୍ୱାଦ ଅନୁଯାୟୀ ଲୁଣ ଦେବେ ଓ ସ୍ୱାଦ ଅନୁଯାୟୀ ଚିନି ଦେବେ। ତା ଫଳରେ ମିଠାଟା ରହିବ। ତ ଫ୍ରେଣ୍ଡସ୍, ଆପଣ ଗ୍ୟାସ୍ଟାକୁ ଲୋ କରିଦେବେ, ଦେଖିବେ ଯେପରି ପୋଡ଼ି ନଯାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍କୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲ୍କୁ ଲାଇକ୍, ସେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ରେସିପି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏ ପର୍ଯ୍ୟନ୍ତ ତାକୁ ପକାଇବେ, ଯେ ପର୍ଯ୍ୟନ୍ତ ଏପରି ଗ୍ରେଭି ତିଆରି ହୋଇ ନଯାଏ। ତାପରେ ତାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ିବେ ଓ ଯଦି ଆପଣ ଫ୍ରିଜ୍ରେ ରଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରଖିବେ ଓ ଆପଣ 5-6 ଦିନ ପର୍ଯ୍ୟନ୍ତ ରଖି ତାକୁ ଖାଇପାରିବେ। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସୁଆଦିଆ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆମେ ଏମିତିକା ଭିଡ଼ିଓ ସବୁଦିନ ଆଣିଥାଉ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଡାଉଟ୍ ରହିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଲାଇକ୍, ସେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ରେସିପିଟି, ନିଶ୍ଚୟ କମେଣ୍ଟରେ ବତାନ୍ତୁ ଓ ଆମ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଧନ୍ୟବାଦ।